लॉकडाउन रे दुर्नीतिर सीमा टपिला पूर्त विभाग राताराती निर्माण होइगला साले टिकरा ठारु गंभारी गुडा रास्ता निर्माणर पंदर दिन न पूर्णु रास्तारु उठुची पिचु हातरे काढ़िले पुला पुला होई उठुची पिचु झारसुगुड़ा जिला कलाकेरा ब्लॉक साले टिकरा ठारु गंभारी गुडा छक पर्यंत रास्ता निर्माण होइथिला। रास्तार निर्माण कार्य संबलपुर ओरिएंट कंस्ट्रक्शन को दिया जाइथिला। एथिपाई 5,48,00,000 टंका व्ययबराद होइथिला, किंतु रास्ता निर्माणर पंदर दिन मध्यरे सामान्य वर्षारे रास्ता दबी पिचु बाहरुछि। विभागीय जंत्री और ठिकादारंक मधुचंद्रिकारे एही निम्नमानर रास्ता निर्माण होइथिबा अभियोग होइछि। एही रास्ता निर्माणरे व्यापक दुर्नीति होइथिबा अभियोग होइछि। ଆମର୍ ରୋଡ଼୍ଟା ଆଜ୍ଞା ସ୍କୁଲ୍ ଛକରୁ ସାଲେଟିଗ୍ରା ଗମ୍ଭେରଗୁଡ଼ାର ଛକ ତ ଯେନ୍ ବନାଇ ଦିଆଯାଇଛେ, ଏଇଟା ସବୁ ପିଚୁ ଏଇ ବର୍ଷାରେ ସବୁ ଧସ୍କି ଯାଉଛେ। ଲକ୍ଡାଉନ୍ ଟାଇମ୍ରେ ତିଆରି କରିଛନ୍, ଆର୍ ଲୋକ ମୃତ୍ୟୁ ମୁହଁରେ ପଡ଼ୁଛନ୍। ମୋର ପୁଅ ତ ନିଜେ ପଡ଼ିଥିଲା ଆଜ୍ଞା, ଅନ୍ୟ ଲୋକର କଥା ଆର କାଣା କହିବି ଆଜ୍ଞା। ଏଇଟା ବିଲକୁଲ ଶସ୍ତା କାମ କରିଦେଇଛନ୍, ପକ୍କା କାମ ନି କରେ। ପକ୍କା କାମ କରିଥିଲେ ଏନ୍ତା ଭୁଷୁଟ୍ଟା କାହିଁକି? ଏଇ ରାସ୍ତାର କାମ ହେଇଥିଲା ଆମର ଏଇ କରୋନା ଟାଇମ୍ ଲକ୍ଡାଉନ୍ ଟାଇମ୍ରେ ନିଛାଟିଆ ଟାଇମ୍ର ଫାଇଦା ଉଠେଇକରି ଆମର କଣ୍ଟ୍ରାକ୍ଟର ଆଉ ବିଭାଗୀୟ ଯନ୍ତ୍ରୀମାନେ ସବୁ ଇ ରାସ୍ତାର ଏନ୍ତା ନିର୍ମମାନର କାମ କରିଦେଇକରି ଆମକେ ମରଣ ମୁହଁରେ ଠେଲି ଦେଇଛନ୍ ଆଜ୍ଞା। ହଁ, ପିଚୁ ଇ ତାର ଉଠି ଯାଉଛେ, ଆଉ ପିଚୁ ତ ପାଖାପାଖି ଗୋଟେ ଇଞ୍ଚ ବି ନେଇ ପଡ଼ି ଆଜ୍ଞା, ଲାତ ମାରିଲେ ପିଚୁ ଧସ୍କି ଯାଉଛେ। ଲକ୍ଡାଉନ୍ ସମୟରେ ସାଲେ ଟିକରା ଠାରୁ ଗମ୍ଭାରୀଗୁଡ଼ା ଛକ ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ହୋଇଥିଲା। ନିର୍ମାଣ ସମୟରେ ବିଭାଗୀୟ ଯନ୍ତ୍ରୀ ମଧ୍ୟ ଏହାର ତଦାରଖ କରୁଥିଲେ, ତେବେ ଏତେ ବଡ଼ ଦୁର୍ନୀତି କଥା କେମିତି ଜାଣିପାରିଲେ ନାହିଁ ବିଭାଗୀୟ ଅଧିକାରୀ, ନା ସବୁ ଜାଣି ଅଜଣା ଚୁପ୍ ରହିଲେ? ଏପରି ଅନେକ ପ୍ରଶ୍ନ ଏବେ ଗ୍ରାମବାସୀ ଉଠାଇଛନ୍ତି। ଅନ୍ୟପଟେ ଦୁର୍ନୀତି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ଯନ୍ତ୍ରୀ। ସେଇଟା ଆକ୍ଚୁଆଲି ପାଇପ୍ଲାଇନ୍ ଯେଉଁ ନିଆହେଉଛି, ସେ ଆମର GSP ଡେଭଲପମେଣ୍ଟ କଲାବେଳକୁ ପାଇପ୍ଲାଇନ୍ ନେଇଛନ୍ତି, ତା'ର ଇଏ କରିନଥିଲା। ସେ LNT ଯେଉଁ କାମ କରୁଛି ସେ ଜାଗାଟା ଦବି ଯାଇଛି, ତେଣୁକରି ଆଉ ତାକୁ ରେକ୍ଟିଫିକେସନ୍ କରାଯାଉଛି। ଏବେ କାମ ତ ଠିକ୍ ଇଏ ହେଇଛି, ସ୍ପେସିଫିକେସନ୍ ଅନୁସାରେ କେବଳ ସେଇ ଜାଗାଟା ହିଁ ଦବି ଯାଇଛି, ଯେହେତୁ କେବଳ ମାଟି ଉପରେ ହିଁ ଆମେ GSP WM ଆଉ SDBC 25 mm କରୁଛୁ। ତେଣୁ ଯେଉଁଠି ମାଟିର ଇଏ ରହୁଛି ଡିଫେକ୍ଟ, ସେଠି ଜାଗାରେ ଟିକେ କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଥିବ। ରାଜ୍ୟ ସରକାର 5T କଥା କହୁଥିବା ବେଳେ ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ା ଜିଲ୍ଲାରୁ ଜିତେନ୍ଦ୍ରିୟ ଦେବତାଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।